ଗାଇସ୍, ଦେଖନ୍ତୁ, ଆମ ତିହିଡି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଇଶାଣପୁର ଗ୍ରାମରେ ଦଳବନ୍ଦୀରେ ସମସ୍ତେ ଅଛନ୍ତି। ଏ ଦାଦା କିଛି କଣ କହିବେ, ଆଙ୍କର କଥା ଶୁଣନ୍ତୁ। ଭାଇମାନେ, ଦେଖନ୍ତୁ, ଏଠି ରିଲିଫ ଆସିବାର କିଛି ସମ୍ମୁଖୀନ ହଉନା। ସରକାରୀ ମାନେ କେହି ଆସୁନାହାନ୍ତି। 3 ଦିନ ହେଲାଣି ପାଣି ହେଲାଣି, ପିଇବା ପାଣିର ଅସୁବିଧା ହଉଛି। ଆମ ଘରେ ପାଣି ପଶିକି ପୁରା ଖାଇବା ପିଇବାର ଅସୁବିଧା ହଉଛି। ଏଠି ଦେଖନ୍ତୁ, ଏଇ ଘର ସବୁ ପାଣି ସବୁ ଅଛି। ଏପଟ ଘର ସବୁ ପାଣି ସବୁ ଅଛି। ଆମ ଘର ପାଖରେ ପାଣି ଅଛି ପୁରା ଆଣ୍ଠି, ପୁରା ଜଙ୍ଘେ ଜଙ୍ଘେ ପାଣି। ପୁରା ଅସୁବିଧା ହଉଛି ଆମକୁ, ଯିବା ଆସିବାରେ ସମ୍ମୁଖୀନ ହଉଛି। କିଛି ଖାଇବା ପାଇଁ ରନ୍ଧା ଖାଦ୍ୟ କିଛି ସହଯୋଗ ମିଳୁନାହିଁ, ପାଣି ପିଇବାରେ କିଛି ସହଯୋଗ ମିଳୁନାହିଁ। ପୁରା ବିସ୍ତୀର୍ଣ୍ଣ 3 ଦିନ ଧରି ପାଣି ହେଲାଣି। ଦେଖନ୍ତୁ ଭାଇମାନେ, ଆମର ପାଣିର ଟ୍ୟୁବୱେଲ ବୁଡ଼ିକି ବହୁତ ଅସୁବିଧା ହଉଛି। 10-20 ଘର ଆମର ଏଠି ଅଛନ୍ତି। ପାଣି ପିଇବା ପାଇଁ ବହୁତ ଅସୁବିଧା ହଉଛି। କୋଉ ସରକାର ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ ପାଖକୁ, କିଛି ବି ସାହାଯ୍ୟର ସହାନୁଭୂତି ବଢେଇ ନାହାନ୍ତି। ଦେଖନ୍ତୁ ଭାଇମାନେ, ଆମର ବନ୍ୟାର ପରିସ୍ଥିତି। ଆମ ଘରେ 3-4 ଦିନ ହେଲାଣି ପାଣି ପଶିକି ରନ୍ଧା ଖାଦ୍ୟ କିଛି ମିଳୁନାହିଁ, ସରକାରର କିଛି ଦେଖା ନାହିଁ। ଆଉ ପିଇବା ପାଣି ପାଇଁ ଆମର ବହୁତ ଅସୁବିଧା। ଇଶାଣପୁର ଗ୍ରାମରେ ପ୍ରାୟ 20ଟି ଘର ଅଛି। ଦେଖନ୍ତୁ ଆମର ଘରର ଅବସ୍ଥା।